ପଶ୍ଚିମବଙ୍ଗରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ପାଞ୍ଚ ଜିଲ୍ଲାରେ 44 ଆସନ ପାଇଁ ଆରମ୍ଭ ହୋଇଛି ମତଦାନ। କରୋନା କଟକଣା ସହ କଡ଼ା ସୁରକ୍ଷାରେ ଚାଲିଛି ଭୋଟିଂ। ରାଜ୍ୟରେ ବଢ଼ି ଚାଲିଛି କରୋନା ମିଟର। 24 ଘଣ୍ଟାରେ 1374 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 812 ଲୋକାଲ ସଂକ୍ରମଣ, 562। ସୁନ୍ଦରଗଡ଼ରୁ ସର୍ବାଧିକ 355 ସଂକ୍ରମିତ। ଖୋର୍ଦ୍ଧାରୁ 193 ନୂଆ କେସ୍। କୋଭିଡ ନିୟମ ଉଲ୍ଲଙ୍ଘନ ଅଭିଯୋଗ। ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେରାଙ୍କ ନାଁରେ ଥାନାରେ ଅଭିଯୋଗ। ସାଲେପୁର ହାଇସ୍କୁଲ ନୂତନ ଅଡିଟୋରିୟମରେ ଯୋଗ ଦେଇଥିବା ବେଳେ ଭାଙ୍ଗିଥିଲେ ନିୟମ। ମାସ୍କ ନେଇ କଡ଼ାକଡ଼ି ହେଲା ନିୟମ। ମୁହଁରେ ମାସ୍କ ନଥିଲେ 2000। ଦୁଇଥର ନିୟମ ଭାଙ୍ଗିଲେ 5000। ରାଜ୍ୟରେ 14 ଦିନିଆ ମାସ୍କ ଅଭିଯାନ। ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଅପମାନ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିତଣ୍ଡା ଯୁକ୍ତି। ନିର୍ବାଚନୀ ପ୍ରଚାରରେ କୋଟିଆ ପ୍ରଶ୍ନ ପଚାରନି। କୋଟିଆରେ ଆନ୍ଧ୍ର ନିର୍ବାଚନ ବେଳେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଲୋକପ୍ରତିନିଧି। ଭାଇରାଲ ଭିଡିଓକୁ ନେଇ ସବୁଠି ଉଦ୍ବେଗ। ରାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ। 40 ଡିଗ୍ରୀ ତଳେ ସବୁ ଜିଲ୍ଲାର ତାପମାତ୍ରା। ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ। ଏବଂ ଆଇପିଏଲ୍ ମହାସମର। ବିଜୟରୁ ଅଭିଯାନ ଆରମ୍ଭ କଲା ବାଙ୍ଗାଲୋର। ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 2 ୱିକେଟ୍ ହରାଇଲା ଆର୍‌ସିବି।